ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରୀ ଗୀତା ଜୟନ୍ତୀ ବିଭିନ୍ନ ଅନୁଷ୍ଠାନଙ୍କ ପକ୍ଷରୁ ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟରେ ପାରିତ। ମଙ୍ଗପାଠ ଉଚ୍ଛେଦ ଦ୍ୱିତୀୟ ଦିନରେ ସ୍ୱର୍ଗଦ୍ୱାର ମଶାଣିରୁ ଉଚ୍ଛେଦ ହେଲା ପରିତ୍ୟକ୍ତ ଭଙ୍ଗା ଘର। ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ପ୍ରସ୍ତୁତି ବୈଠକ। ଜିଲ୍ଲାରୁ 7,20,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପଞ୍ଚଦଶୀ ଶତାବ୍ଦୀରେ ଭକ୍ତିରସରେ ଶ୍ରୀକ୍ଷେତ୍ରକୁ ପ୍ଲାବିତ କରିଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସ୍ମୃତି ବିଜଡ଼ିତ ଶ୍ରୀଗମ୍ଭୀର ବା ବାଲିସାହି ସ୍ଥିତ ଶ୍ରୀ ରାଧାକାନ୍ତ ମଠ ପରିସରରେ ଚାଲିଥିବା ସରସ୍ୱତୀ ସଂସ୍କୃତି ବିଦ୍ୟାଳୟରେ ଶ୍ରୀ ଗୀତା ଜୟନ୍ତୀ ଏକ ଉତ୍ସବ ଭାବେ ମଙ୍ଗଳବାର ଦିନ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ସେବକ ନୀଳକଣ୍ଠ ମହାପାତ୍ର ନିଜର ଧର୍ମପତ୍ନୀ ଉମାମଣି ମହାପାତ୍ରଙ୍କ ସହ କର୍ତ୍ତା ଓ କର୍ତ୍ତୃ ଭାବେ ଉପସ୍ଥିତ ରହି 21 ଜଣ ବ୍ରାହ୍ମଣ ବିଦ୍ୟାର୍ଥୀଙ୍କୁ ବରଣ କରି ସେମାନଙ୍କୁ ବସ୍ତ୍ର ଓ ଗୀତା ପୁସ୍ତକ ପ୍ରଦାନ କରିଥିଲେ। ବିଶ୍ୱର ମଙ୍ଗଳ କାମନା କରି ଏହି ଅବସରରେ ଗୀତା ପାରାୟଣ, ଗୀତା ଯଜ୍ଞ ଓ ଶେଷରେ ଶ୍ରୀ ମହାପ୍ରସାଦ ସେବନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ପଣ୍ଡିତ ପ୍ରକାଶ କୁମାର ମିଶ୍ର ବ୍ୟାସ ଭାବେ ବିଦ୍ୟାର୍ଥୀମାନଙ୍କ ସହ ଏହି ଧର୍ମାନୁଷ୍ଠାନକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ ମୁଖ୍ୟ ଶ୍ରୋତା ଭାବେ ଯୋଗଦାନ କରିଥିଲେ। ବିଦ୍ୟାଳୟର ସଭାନେତ୍ରୀ ସିପ୍ରା ବାନାର୍ଜୀଙ୍କ ସମେତ ସୁପ୍ରିୟା ଦାସ, ରାଜଲକ୍ଷ୍ମୀ ମହାନ୍ତି ଓ ଗୀତା ବେହେରା ପ୍ରମୁଖ ଶିକ୍ଷୟିତ୍ରୀଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଦ୍ୟାର୍ଥୀଗଣ ସୁଧାପୁଧା ଭାବେ ଧର୍ମାନୁଷ୍ଠାନକୁ ଆଗେଇ ନେଇଥିଲେ। ଜୟ ଜଗନ୍ନାଥ। ମୁଁ ପଣ୍ଡିତ ପ୍ରକାଶ କୁମାର ମିଶ୍ର ବୈଷ୍ଣବ ଦର୍ଶନ ସଂସ୍କୃତ ବିଦ୍ୟାପୀଠ ବାଲିସାହି ପୁରୀର ପ୍ରଧାନ ପଣ୍ଡିତ ରୂପେ ଦୀର୍ଘ 20 ବର୍ଷ ଧରି ଏଠାରେ କାର୍ଯ୍ୟ କରୁଅଛି ଏବଂ ମୋର ତତ୍ତ୍ୱାବଧାନରେ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଟି ମଧ୍ୟ ଚାଲୁ ରହିଛି। ଆଜି ଏ ପବିତ୍ର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଭଲ ଲାଗୁ ନ ଲାଗୁ ଖାଅ ପିତା, ଭଲ ଲାଗୁ ନ ଲାଗୁ ପଢ଼ ଗୀତା। ତେଣୁ ଭାରତ ସଂସ୍କୃତିର ବିଭିନ୍ନ ଧର୍ମଶାସ୍ତ୍ର ମଧ୍ୟରୁ ଶ୍ରୀମଦ୍ ଭଗବତ ଗୀତା ଅନ୍ୟତମ। ଆଜି ତାହାର ଜନ୍ମ ଉତ୍ସବ ଭାବରେ ଆମ ଭାରତୀୟ ସଂସ୍କୃତିର ଲୋକମାନେ ପାଳନ କରନ୍ତି। ଏହାର ଉଦ୍ଦେଶ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା ମନୁଷ୍ୟର ମୁକ୍ତି କାମନା। ତେଣୁ ମୁକ୍ତି କାମନା କରି ଯିଏ ଏହି ଗୀତାଶାସ୍ତ୍ରକୁ ଅଧ୍ୟୟନ କରେ, ପାଠ କରେ, ପ୍ରତିଦିନ ତା'ର ମନ ଜ୍ଞାନ ଧ୍ୟାନ ସ୍ଥିର ରହେ ଏବଂ ପ୍ରଭୁଙ୍କ ଠାରୁ ପୂର୍ଣ୍ଣ ଆଶୀର୍ବାଦ ପାଇ ତା'ର ଜୀବନର ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଆନନ୍ଦରେ ଚାଲିଥାଏ ବୋଲି ଆମ ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ତେଣୁ ସେ ବିଶ୍ୱାସକୁ ମୁଖ୍ୟ କରି ଆମର ଏ ଶିକ୍ଷାନୁଷ୍ଠାନରେ ଆମ ଏ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ମଧ୍ୟ ଆମେ ଗୀତା ଜୟନ୍ତୀ ପାଳନ କରୁଅଛୁ। ସେହି ଅବସରରେ ପ୍ରଥମ ଅଧ୍ୟାୟ ଠାରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ଗୀତା ପାଠ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ 10 ଅଧ୍ୟାୟ ପର୍ଯ୍ୟନ୍ତ ପାଠ ଶେଷ ହୋଇଯାଇଛି। ଏହାପରେ କାର୍ଯ୍ୟକ୍ରମ ଆମର ରହିଛି, ଆହୁତି ପ୍ରଦାନ କରାଯିବ, ଆହୁତି ପୁଷ୍ପାଞ୍ଜଳି ଏବଂ ମହାପ୍ରସାଦ ଭୋଜନ କାର୍ଯ୍ୟକ୍ରମ ଗୋଟେ ରଖାଯାଇଛି। ଆମ ହିନ୍ଦୁ ଧର୍ମର ମୁଖ୍ୟ କର୍ମ ହେଲା ଯେ କର୍ମ ଶେଷରେ ଯଦି ମହାପ୍ରସାଦ ପ୍ରସାଦ ଭୋଜନ କରାଯାଏ ମାନେ ବୈକୁଣ୍ଠ ପ୍ରାପ୍ତି ହୋଇଥିବ ବୋଲି ବିଶ୍ୱାସ ରହିଛି। ତେଣୁ ଆମର ମହାପ୍ରସାଦ ବ୍ୟବସ୍ଥା କରାଯାଇଛି। ନୀଳାଦ୍ରି ସତ୍ସଙ୍ଗ ଓ ଶ୍ରୀମନ୍ଦିର ପ୍ରଶାସନର ମିଳିତ ଆନୁକୂଲ୍ୟରେ ମା କାକୁଡ଼ିଖାଇଙ୍କ ମନ୍ଦିର ନିକଟରେ ଗୀତା ଜୟନ୍ତୀ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୀତା ଜୟନ୍ତୀ ପାଳିତ ହୋଇଥିଲା। ପ୍ରତ୍ୟୁଷରେ ଶ୍ରୋତିର ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ପଣ୍ଡିତ ରଥ ଶର୍ମାଙ୍କ ସମେତ ଶ୍ରଦ୍ଧାଳୁମାନେ ଗୀତାପାଠ କରିଥିଲେ। ଗୀତାପାଠ ଅବସରରେ ସହରର ବହୁ ଧର୍ମପ୍ରାଣ ବ୍ୟକ୍ତି ଉପସ୍ଥିତ ଥିଲେ।
ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଚୌହଦୀରେ ସିଧା ଜମି କିଣା ପ୍ରକ୍ରିୟା ଶେଷ ହୋଇଛି। ଡିସେମ୍ବର 9 ତାରିଖ ସୁଦ୍ଧା ଏହି ଅବଧିକୁ ସରକାର ବୃଦ୍ଧି କରିଥିଲେ। ସୁରକ୍ଷା ଜୋନ୍ରେ ଆହୁରି 10 ଭାଗ ପ୍ଲଟ୍ ସିଧା ଜମି ଅଧିଗ୍ରହଣରେ ଆସିପାରି ନାହିଁ। ଏହି ପ୍ଲଟ୍ ଗୁଡ଼ିକ ନାନା ବିବାଦରେ ରହିଛି। ସିଧା ଜମି କିଣା ପ୍ରକ୍ରିୟାରୁ ବାଦ ପଡିଥିବା ସୁରକ୍ଷା ଜୋନ୍ ଅନ୍ତର୍ଗତ ଅନ୍ୟ ପ୍ଲଟ୍ ଗୁଡ଼ିକୁ ଜମି ବିକ୍ରି ବିଧି ମୁତାବକ ସୋମବାର ଦିନ ତାରିଖରେ ବିକ୍ରି ପଞ୍ଜୀକରଣ ଆଇଡି ସୃଷ୍ଟି କରାଯାଇଛି। ସୁରକ୍ଷା ଜୋନ୍ର ଘରୋଇ ପ୍ଲଟ୍ ଗୁଡ଼ିକର ଜମି ପରିମାଣ ଥିଲା 3 ଏକର 72 ଡେସିମିଲ। ଏଥିରୁ ପାଖାପାଖି 18 ପ୍ଲଟ୍କୁ ପ୍ରଶାସନ ସିଧା ଜମି କିଣାରେ ଦଖଲ କରି ପାରି ନାହିଁ। ସୁରକ୍ଷା ଜୋନ୍ର 25 ଲଜ୍, ବ୍ୟବସାୟିକ ଅନୁଷ୍ଠାନ ଏବଂ ସରକାରୀ ଜମି ହାସଲ ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଚୌହଦୀର 75 ମିଟର ମଧ୍ୟରେ ରହିଥିଲା 185 ବାସଗୃହ ପ୍ଲଟ୍, 18 ମଠ, 2 ଆଶ୍ରମ ଏବଂ ପୁରୀର ଐତିହ୍ୟ ସହ ଯୋଡ଼ି ହୋଇ ରହିଥିବା 12 ଦେବାଦେବୀ ମନ୍ଦିର। ଜିଲ୍ଲା ପ୍ରଶାସନର ସୂଚନା ମୁତାବକ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଅନ୍ତର୍ଗତ 5 ରାଜସ୍ୱ ମୌଜା ବାସିଲି ସାହି, ମଣିକର୍ଣ୍ଣିକା ସାହି, ଦୋଳମଣ୍ଡପ ସାହି, ଚୁଡ଼ଙ୍ଗ ସାହି ଓ କାଳିକାଦେବୀ ସାହିର ମୋଟ 15 ଏକର 12 ଡେସିମିଲ ଜମିରୁ ସିଧା ଜମି କ୍ରୟ କରିବାକୁ 3 ଅବଧି ବୃଦ୍ଧି ପାଇଥିଲା। ମଠ ଜମି ଦଖଲ ପ୍ରକ୍ରିୟା ଏବେ ଆରମ୍ଭ ହେଉଛି। ଏଥିରେ କୌଣସି ପ୍ରତିବନ୍ଧକ ନାହିଁ, କାରଣ ମଠ ଭୂ ସମ୍ପତ୍ତିର ମାଲିକାନା ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ ପୁରୀ ମାର୍ଫତ ଶ୍ରୀମନ୍ଦିର ପରିଚାଳନା କମିଟି ନାମରେ ରହିଛି। ଏହା ବ୍ୟତୀତ 25 ଲଜ୍ ଓ ଯାତ୍ରୀ ସେବା କେନ୍ଦ୍ର ଶ୍ରୀମନ୍ଦିରର ଚୌହଦୀରେ ରହିଛି। ଏହିସବୁ ଲଜ୍ ଜମି ଦଖଲ ବି ଆପୋଷ ଆଲୋଚନା ଜରିଆରେ ଶେଷ ହୋଇଛି। ସୁରକ୍ଷା ଜୋନ୍ର ମଠ ଗୁଡ଼ିକୁ ଥଇଥାନ କରିବାକୁ ମଧ୍ୟ ପ୍ରଶାସନ ମଠ ମହନ୍ତ ମାନଙ୍କ ସହ ଚୁକ୍ତି କରିଛି। ଏହି ଚୁକ୍ତିରେ ଦର୍ଶାଯାଇଛି ଯେ ମଠ ଗୁଡ଼ିକରୁ ଉଚ୍ଛେଦ ହେଉଥିବା ଦୋକାନୀଙ୍କୁ ମଠ ପାଇଁ ମିଳିବାକୁ ଥିବା ବିକଳ୍ପ ଜମିରେ ଦୋକାନ ନିର୍ମାଣ କରାଯାଇ ଥଇଥାନ କରାଯିବ। ଏହି ଦୋକାନ ଗୁଡ଼ିକ ସମ୍ପୃକ୍ତ ମଠ ମହନ୍ତ ମାନଙ୍କ ନାମରେ ରହିଛି। ଦୋକାନୀମାନେ ମଠକୁ ପ୍ରତିମାସରେ ଦୋକାନ ଭଡ଼ା ଦେବେ। ଦୋକାନ ଘର ଭଡ଼ା ଟଙ୍କାରେ ମଠର ଦୈନନ୍ଦିନ ଖର୍ଚ୍ଚ ଚଳିବ। ଦୋକାନ ନିର୍ମାଣ ନ ହେବା ଯାଏଁ ଜିଲ୍ଲା ପ୍ରଶାସନ ମଠ ପରିଚାଳନା ଖର୍ଚ୍ଚ ବାବଦକୁ ପ୍ରତିମାସରେ ଅନୁଦାନ ଯୋଗାଇ ଦେବେ। ସେହିଭଳି ମଠ ଗୁଡ଼ିକର ମୂଳ ମନ୍ଦିର, ମହନ୍ତଙ୍କ ଗାଦି ଓ ମହନ୍ତଙ୍କ ଆସ୍ଥାନ ଆଦି ମଠ ଐତିହ୍ୟ ସହ ଜଡ଼ିତ ପୀଠ ଗୁଡ଼ିକୁ ସୁରକ୍ଷା ଦେବା ନିମନ୍ତେ ମଠ ମହନ୍ତଙ୍କ ସହ ଚୁକ୍ତି କରିଛି ପ୍ରଶାସନ। ସୋମବାରଠାରୁ ଆରମ୍ଭ ହୋଇଥିବା ମଙ୍ଗୁମଠ ଉଚ୍ଛେଦ ପ୍ରକ୍ରିୟା ମଙ୍ଗଳବାର ପ୍ରତ୍ୟୁଷରୁ ଆରମ୍ଭ ହୋଇ ଏ ସମ୍ବାଦ ଲେଖାଯିବା ସମୟ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଚାଲିଥିଲା। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ସମେତ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜେସିବିର ସହାୟତାରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ମଙ୍ଗୁମଠର ପଛପାର୍ଶ୍ୱ ଏମାର ମଠ ପଟୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ସମ୍ମୁଖ ପଟରେ ପୂର୍ବରୁ ଥିବା ବାଟା ଦୋକାନ ଆଦି ଅଂଶକୁ ରାତି ଭିତରେ ଉଚ୍ଛେଦ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଘର ଭଙ୍ଗା ଚାଲିଥିବା ବେଳେ କୌଣସି ପ୍ରକାର ଦୁର୍ଘଟଣା ନ ଘଟିବା ନିମନ୍ତେ 40 ପ୍ଲାଟୁନ୍ ପୁଲିସ ଫୋର୍ସଙ୍କୁ ଚତୁଃପାର୍ଶ୍ୱରେ ନିୟୋଜିତ କରାଯାଇଛି। ତେବେ ମାଟିମଣ୍ଡପ ସାହି ଓ ଦୋଳମଣ୍ଡପ ସାହିପଟର ରାସ୍ତାକୁ ଦୀର୍ଘ ସମୟ ଧରି ବ୍ୟାରିକେଡ୍ ଲଗାଯାଇ ବନ୍ଦ କରିଦିଆଯିବା କାରଣରୁ ବହୁ ଭକ୍ତ ଓ ସେବକ ହଟହଟା ହୋଇ ବୁଲି ବୁଲି ଶ୍ରୀମନ୍ଦିର ସମେତ ଅନ୍ୟ ସ୍ଥାନମାନଙ୍କୁ ଯାଉଥିବା ପରିଲକ୍ଷିତ ହୋଇଛି। ପୁରୀର ସ୍ୱର୍ଗଦ୍ୱାର ମହା ଶ୍ମଶାନକୁ ଅତ୍ୟାଧୁନିକ ଓ ଆକର୍ଷଣୀୟ କରିବା ନିମନ୍ତେ ରାଜ୍ୟ ସରକାର ଘୋଷଣା କରିଥିଲେ। ଶ୍ମଶାନର ଆଧୁନିକୀକରଣ ନିମନ୍ତେ ସେଠାରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ମୃତିପୀଠକୁ ଉଚ୍ଛେଦ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିବା ପରେ ସ୍ୱାଭାବିକ ଭାବରେ ବିଭିନ୍ନ ଉପାୟରେ ଅନ୍ୟ ବ୍ୟକ୍ତିମାନଙ୍କ ଦଖଲରେ ଥିବା ମଶାଣୀ ଜମିକୁ ମୁକ୍ତ କରାଯିବ ବୋଲି ମଧ୍ୟ ସାଧାରଣରେ ଧାରଣା ସୃଷ୍ଟି ହୋଇଛି। ତେବେ କୌଣସି ଅବରୋଧ ଓ ଜବରଦଖଲ ଦେହରେ ହାତ ନ ମାରି ପ୍ରଶାସନ ଜେସିବି ସହାୟତାରେ ଶ୍ମଶାନ ମଧ୍ୟରେ ଭଗ୍ନ ଅବସ୍ଥାରେ ଥିବା ପଥ ଶ୍ରାଦ୍ଧ ଘରକୁ ମଙ୍ଗଳବାର ଦିନ ଭାଙ୍ଗିଥିବା ପରିଲକ୍ଷିତ ହୋଇଛି। ମୁଁ ଦେବବ୍ରତ ଷଡ଼ଙ୍ଗୀ ପୁରୀ ମ୍ୟୁନିସିପାଲିଟିରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛି। ଆକ୍ଚୁଆଲି ଆଜି ଯେଉଁ ବର୍ତ୍ତମାନ ଭଙ୍ଗାଭାଙ୍ଗି ଆରମ୍ଭ ହେଇଛି, ଏଇଟା ଖାଲି ଆମର ଯେଉଁଟା ଅନ୍ସେଫ୍ ପୋର୍ସନ୍ ଗୁଡ଼ାକ ଅଛି ସେଇଟା ସବୁ ଆଗ ଭଙ୍ଗାଭାଙ୍ଗି ହେବ। ଏଟାକୁ OBCCର ଦାୟିତ୍ୱରେ ଦିଆଯାଇଛି, ସେ ତାକୁ କନଷ୍ଟ୍ରକ୍ସନ୍ ସବୁ କରିବେ, ଟେଣ୍ଡର ସବୁ କରିଛନ୍ତି। ଏଠି ସବୁ ପ୍ରକାର ଇନୋଭେସନ୍ ରଖାହେଇଛି, ପାର୍କିଂ, ଟଏଲେଟ୍ସ, ଆପଣଙ୍କ ସର୍ବସ୍ୱଚ୍ଛାର ହେବା ପାଇଁ ସବୁ ପଏଣ୍ଟ ସବୁ ରଖାହେଇଛି, ଆଉ କାଠ ରଖିବା ପାଇଁ ଘର ରଖାହେଇଛି, ଟିକେଟ୍ କାଉଣ୍ଟର ରଖାହେଇଛି, ପିଇବା ପାଣି ରଖାହେଇଛି। ମୁଁ ମଧୁମିତା ମହାପାତ୍ର, ଦିଲ୍ଲୀପ କନଷ୍ଟ୍ରକ୍ସନ୍ର ମ୍ୟାନେଜର। ଆଉ କାଲି ଆମକୁ ପ୍ରଶାସନ ଡାକିକିରି ଦେଖେଇକିରି ଗଲେ ଯେ ଏଇଟା ଭଙ୍ଗା ହେଇକିରି ରିମୋଡିଫାଏ ହେବ, ଆଉ ସବୁ ଜିନିଷ ଯେମିତି ଯାତ୍ରୀ ବିଶ୍ରାମଗାର, ତାପରେ ଲୋକମାନେ ଯେଉଁ ବର୍ଷା ହେଲା ବେଳକୁ ଯେଉଁ ଲୋକମାନେ ଆସିକିରି ବହୁତ ଅସୁବିଧା ହେଉଛନ୍ତି ତାଙ୍କ ପାଇଁ ସେଡ୍, ଏଗୁଡ଼ାକ ସବୁ ତିଆରି ହେବ, ନାହିଁ କିଛି ଅସୁବିଧା ହେବନି। ଆମେ ପାର୍ଟ ବାଇ ପାର୍ଟ କରିକିରି ଆମେ ଭାଙ୍ଗିବୁ,
ପାର୍ଟ ବାଇ ପାର୍ଟ କରିକି ଭାଙ୍ଗିଲେ ଗୋଟେ ପଟ ଭାଙ୍ଗି ସାରିଲା ପରେ ଆଉ ଗୋଟେ ପଟ ଆରମ୍ଭ କରିବୁ। ଏଇ ଦୁଇ ତିନି ଭିତରେ କାମ ଆରମ୍ଭ ହେଇଯିବ, କିନ୍ତୁ ଆମର ଆଗ ଭଙ୍ଗାଟା ଦେଖିବୁ ଆଗ। ପ୍ରଥମେ ଭଙ୍ଗା ସାରିଲା ପରେ ତାପରେ ଆମେ ସମାନ କରିକି ସେପଟେ ଯେଉଁ କାଠ ଗୁଡ଼ାକ ବି ଅଛି ସେଗୁଡ଼ାକ ସିଫ୍ଟ କରିଯିବୁ ଅଲଗା ଜାଗାକୁ। କରିସାରିଲା ପରେ ତାପରେ କାମ ଆରମ୍ଭ ହେବ, ଧୀରେ ଧୀରେ ଭଙ୍ଗା ହେଉଥିବ, କାମ ଆରମ୍ଭ ହେଉଥିବ, ସେଇଟା ବି ଭଙ୍ଗା ହେଇଯିବ, ପୁଣି ସେଇ ସମାଧି ଅଲଗା ଜାଗାରେ ତିଆରି ହେବ। ପ୍ରୋଭିଜନ ଅଛି, ଆଉ ଆମ କମ୍ପାନୀ ଯେହେତୁ ନେଇଛି ମୋତେ ଏଇଠି ରହିବା ପାଇଁ ବାଧ୍ୟ କରାହେଉଛି, ଆଉ ଆଜି ସେଇଥିପାଇଁ ଭଙ୍ଗାଭଙ୍ଗି ଚାଲିଛି। ଖରିପ ଋତୁ ନିମନ୍ତେ ଧାନ ସଂଗ୍ରହ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ବଲବନ୍ତ ସିଂହଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପୌରସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଡିସେମ୍ବର 20ରୁ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ ସଂଗ୍ରହ କରାଯିବ। ଖରିପ ଋତୁରେ 720,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଗତବର୍ଷ 37,000 କୃଷକ ପଞ୍ଜୀକରଣ କରିଥିବା ବେଳେ 10,64,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା। ଚଳିତ ବର୍ଷ 53,000 କୃଷକ ପଞ୍ଜୀକରଣ କରିଥିବାରୁ ଧାନ ସଂଗ୍ରହ ପରିମାଣ ବୃଦ୍ଧି ପାଇବା ଆଶା କରାଯାଉଛି। ଗତବର୍ଷ 158 ପ୍ରାଥମିକ ସମବାୟ ସମିତି ପଞ୍ଜୀକରଣ କରିଥିବା ବେଳେ ଚଳିତ ବର୍ଷ 184 ମଣ୍ଡିରୁ ଧାନ ସଂଗ୍ରହ କରାଯିବ। ସମସ୍ତ ପଞ୍ଜୀକୃତ କୃଷକମାନଙ୍କର ଆଧାର ସଂଯୋଗ କରିବା ସହ 3 ଦିନ ମଧ୍ୟରେ ସମ୍ପୃକ୍ତ କୃଷକଙ୍କ ଆକାଉଣ୍ଟକୁ ପୈଠ କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଟୋକନ ବ୍ୟବସ୍ଥା ସମ୍ପର୍କରେ କୃଷକମାନଙ୍କୁ ଭଲ ଭାବେ ବୁଝାଇବା ପାଇଁ କୁହାଯାଇଛି। ପ୍ରତ୍ୟେକ ମଣ୍ଡିକୁ ନିୟମିତ ବ୍ୟବଧାନରେ ଅଧିକାରୀମାନଙ୍କୁ ଧାନ ସଂଗ୍ରହ ଯାଞ୍ଚ କରିବା ପାଇଁ ମଧ୍ୟ ପ୍ରେରଣ କରାଯିବ। ଅଖା ବ୍ୟାଗ୍ର ଅଭାବ ନ ରହିବା ପାଇଁ ନିୟନ୍ତ୍ରିତ ବଜାର କମିଟିକୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାରେ ଚଳିତ ବର୍ଷ ପ୍ରାୟ 1,800 ଭାଗ ଚାଷୀ ଭାଗ ନେବେ। ମଧ୍ୟସ୍ଥିମାନଙ୍କ ମଧ୍ୟରେ ବିକ୍ରୟ ଉପରେ ନଜର ରଖିବା ନିମନ୍ତେ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଏହି ଅବସରରେ ଯୋଗାଣ ଅଧିକାରୀ ତୁଷାରକାନ୍ତି ଦେଓ, ସମବାୟ ଡେପୁଟି ରେଜିଷ୍ଟ୍ରାର ପ୍ରଶାନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଡିସେମ୍ବର 10 ତାରିଖ ମଙ୍ଗଳବାର ମାର୍ଗଶୀର ଶୁକ୍ଳ ତ୍ରୟୋଦଶୀର ବ୍ରାହ୍ମ ମୁହୂର୍ତ୍ତ 4:58 ସମୟରେ ଭିତରଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ପିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସରବାଳଂକାରଯୁକ୍ତଂ ମୋହଘନ ରୁଚିରଂ ସଂଯୁତଂ ଚାତ୍ର ତେନ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଭେଦାନାଂ ସାରମିଶଂ ସଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି ବ୍ରହ୍ମଦାରୁଂ ସ୍ମରାମି। ତୁମେ ଅନନ୍ତ କ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ଗିରଫ ସଂଖ୍ୟା 6 ପହଞ୍ଚିଛି। ପୂର୍ବରୁ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଓ ତା ସହଯୋଗୀ ରାଜେଶ ସେଠୀ ଏବଂ ରାମଚନ୍ଦ୍ର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ
ମଙ୍ଗଳବାର ଦିନ ବୁଲୁ ବାରିକ, ରଞ୍ଜିତ କୁମାର ପରିଡ଼ା ଓ ତାଙ୍କ ସ୍ତ୍ରୀ ସୌମ୍ୟା ସେପାଳୀ ପରିଡ଼ାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବୁଲୁ ବାରିକ ସିଆର୍ପିଏଫ୍ ଯବାନ ହୋଇଥିବା ବେଳେ ରଞ୍ଜିତ ଜଣେ ସାମ୍ବାଦିକ ବୋଲି ନିଜକୁ ପରିଚୟ ଦେଇଛି। ରଞ୍ଜିତ କୁମାର ପରିଡ଼ା ନାମରେ ପୂର୍ବରୁ ଭୁବନେଶ୍ୱର ମହିଳା ଥାନାରେ ଇମୋରାଲ ଟ୍ରାଫିକିଂ ଆକ୍ଟରେ ମାମଲା ରୁଜୁ ହୋଇଛି। ରଞ୍ଜିତ ଓ ତା ସ୍ତ୍ରୀ ଏହି ଘଟଣାରେ ସମ୍ପୃକ୍ତ ବୋଲି ପୁରୀ ଏସ୍ପି ଡାକ୍ତର ଉମାଶଙ୍କର ଦାସ ସୂଚନା ପ୍ରଦାନ କରିଛନ୍ତି। ଗତ 2 ତାରିଖ ଦିନ କୁମ୍ଭାରପଡ଼ା ଥାନାରେ ଜଣେ ନାବାଳିକାଙ୍କର ଗଣ ଦୁଷ୍କର୍ମର ଯେଉଁ ଅଭିଯୋଗ ହେଇଥିଲା ଏବଂ କେସ୍ ହେଇଥିଲା, ସେଥିରେ ଏପର୍ଯ୍ୟନ୍ତ ପୁରୀ ପୋଲିସ 3 ଜଣଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ଼ କରିଛି। ତାଙ୍କୁ ରିମାଣ୍ଡରେ ଅଣାଯିବାର ପ୍ରକ୍ରିୟା ଚାଲିଛି। ଆମେ ସ୍ପେଶାଲ ସ୍କ୍ୱାଡ଼ ଯେଉଁ ଟିମ୍ ବନେଇଥିଲୁ ଏବଂ ତଦନ୍ତରେ ମଧ୍ୟ ବିଭିନ୍ନ ଦିଗ ପ୍ରତି ଅନୁଧ୍ୟାନ କରିଥିଲୁ। ଆଜି ଆଉ 3 ଜଣ ଅଭିଯୁକ୍ତଙ୍କୁ ସେହି କେସ୍ରେ ଗିରଫ କରାଯାଉଅଛି। ସେମାନେ ହେଲେ ରଞ୍ଜିତ କୁମାର ପରିଡ଼ା, ତାଙ୍କର ୱାଇଫ୍ ସୌମ୍ୟ ସେଫାଳୀ ପରିଡ଼ା ଏବଂ ଆଉ ଜଣେ ଯେଉଁ ଚତୁର୍ଥ ନେମ୍ଡ ଏଫ୍ଆଇଆର୍ ଥିଲେ ବୁଲୁ ବାରିକ। ଟୋଟାଲ ସମୁଦାୟ ଏହି କେସ୍ରେ 6 ଜଣ ଅଭିଯୁକ୍ତ ଅଛନ୍ତି। ଆମେ ଯେମିତି ଆଗରୁ କହିଥିଲୁ 20 ଦିନ ଭିତରେ ଆମେ ଚାର୍ଜସିଟ୍ ଦାଖଲ କରିବୁ ଏବଂ ପୀଡ଼ିତା ଯେଉଁ ଅଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଦେବାରେ ଆମେ ଯାହା ବି ପ୍ରକ୍ରିୟା ନେବାର ଅଛି, ଯାହା ବି ପଦକ୍ଷେପ ନେବାର ଅଛି ତା ଆମେ ନେବୁ। ତାଙ୍କର ଯେଉଁ କମ୍ପେନ୍ସେସନ୍ ଅଛି ସେଥିରେ ମଧ୍ୟ ଆମର ଅଗ୍ରଗତି ହୋଇଛି। ଖୁବ୍ ଶୀଘ୍ର ସେଟା ବି ମଧ୍ୟ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଯେଉଁ ଅଛି DLSA ତାରେ ପୁଟମ ମଧ୍ୟ କରାଯିବ। ମାର୍କଣେଶ୍ୱର ସାହି ଅନ୍ତର୍ଗତ ବଳଭଦ୍ର ନଗର ପରିସରରେ ଥିବା ଖୁରୁଣ୍ଟି ମଠର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ମହାବିଷ୍ଣୁ ନୃସିଂହ ମହାପ୍ରଭୁଙ୍କ ସପ୍ତଦଶତମ ବିଶ୍ୱଜନ୍ତୀ ଯଜ୍ଞ ସୋମବାର ଦିନଠାରୁ ଆରମ୍ଭ ହୋଇଛି। ବିଶ୍ୱଶାନ୍ତି ଯଜ୍ଞର ଅଙ୍କାରୋପଣ ପୂର୍ବରୁ ସୋମବାର ପ୍ରତ୍ୟୁଷରେ ଯଜ୍ଞ ନିମନ୍ତେ ଏକ କଳସ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। କଳସ ଶୋଭାଯାତ୍ରାଟି ଖୁରୁଣ୍ଡି ମଠରୁ ବାହାରି ମଙ୍ଗଳାଘାଟ ନଦୀ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ରୀତିନୀତି ଅନୁସାରେ 50ରୁ ଉର୍ଦ୍ଧ୍ୱ ଧର୍ମପ୍ରାଣ ମହିଳା ଓ ପୁରୁଷ ଶୁଦ୍ଧପୁତ୍ର ଭାବରେ ନୂଆ ବସ୍ତ୍ର ପରିଧାନ କରି କଳସରେ ଜଳପୂର୍ଣ୍ଣ କଳସ ଆଣି ଭବ୍ୟ ଶୋଭାଯାତ୍ରା ଯଜ୍ଞସ୍ଥଳକୁ ଆସିଥିଲେ। ହରିବୋଲ ଓ ହୁଳହୁଳି ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। କଳସ ଶୋଭାଯାତ୍ରାକୁ ଅନୁଷ୍ଠାନ ସଭାପତି ତ୍ରିନାଥ ସାହୁ ଏବଂ ସମ୍ପାଦକ ସୁରେଶ ମହାପାତ୍ର ପରିଚାଳନା କରିଥିବା ବେଳେ ବୁଲୁ ଜେନା, ନିରଞ୍ଜନ ଜଗଦେବ, ଲକ୍ଷ୍ମୀଧର ମହାପାତ୍ର, ପ୍ରମୋଦ ସାହୁ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସମେତ ସାହିର ସମସ୍ତ କର୍ମକର୍ତ୍ତା ଏହି ଧର୍ମ ଅନୁଷ୍ଠାନର ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ସୋମବାର ମଧ୍ୟାହ୍ନ ସମୟରେ ସ୍ଥାନୀୟ ଗୌରବିହାର ମାତାମଠରେ ଠାକୁରଙ୍କୁ 675 ପ୍ରକାରର ବ୍ୟଞ୍ଜନ ନୈବେଦ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ହରିହରାନନ୍ଦ ଗୁରୁକୁଳମ୍ର ପ୍ରତିଷ୍ଠାତା ସ୍ୱାମୀ ପରମହଂସ ପ୍ରଜ୍ଞାନନ୍ଦ ଜୀ ମହାରାଜଙ୍କ ସମେତ ବହୁ ସାଧୁସନ୍ଥ ମହନ୍ତ, ଗଣମାଧ୍ୟମ ପ୍ରତିନିଧି, ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଓ ବହୁ ଶିଷ୍ୟ ଶିଷ୍ୟା ଯୋଗଦାନ କରିଥିଲେ। ପ୍ରତ୍ୟେକ ବର୍ଷ ବ୍ୟଞ୍ଜନମାନଙ୍କ ପରିମାଣରେ ବୃଦ୍ଧି ଘଟୁଥିବା ବେଳେ ଆଶ୍ରମର ଶିଷ୍ୟ ଶିଷ୍ୟାଗଣ ବହୁ ପରିଶ୍ରମ କରି ଏହାକୁ ପ୍ରସ୍ତୁତ କରିଥିଲେ। ବୈଷ୍ଣବ ପରମ୍ପରାରେ ରାଜ୍ୟର ବହୁ ମଠବାଡ଼ି ଓ ଗୃହସ୍ଥ ପରିବାରମାନଙ୍କରେ ବ୍ୟଞ୍ଜନ ଦ୍ୱାଦଶୀ ଏକ ଉତ୍ସବ ଭାବରେ ପାଳିତ ହେଉଥିଲେ ମଧ୍ୟ ମହନ୍ତ ସୁବଳଚରଣ ଦାସଙ୍କ ପରିଚାଳନାରେ ଗୌରବିହାର ଆଶ୍ରମରେ ଆୟୋଜିତ ବ୍ୟଞ୍ଜନ ଦ୍ୱାଦଶୀ ଏକ ମହୋତ୍ସବ ଭାବରେ ସମଗ୍ର ଦେଶର ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ଏଠାରେ ଅନୁସୃତ ହୋଇଥିବା କିଛି ବ୍ୟତିକ୍ରମ ଆମର ସଂସ୍କୃତି ଓ ପରମ୍ପରାର ଏକ ଭୁଲ ଦିଗକୁ ଦର୍ଶାଉଛି ବୋଲି ସହରର କିଛି ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କର ମତରୁ ଜଣାଯାଏ ଯେ ଆମର ପରମ୍ପରାରେ ଦେବାଦେବୀମାନଙ୍କୁ କଦଳୀପତ୍ର, ପଦ୍ମପତ୍ର, ଶାଳପତ୍ର ଓ ନୂତନ ମାଟିପାତ୍ର ସମେତ ସୁନା, ରୂପା, ତମ୍ବା ଓ ପିତ୍ତଳ ପାତ୍ରରେ ରଖାଯାଇଥିବା ଭୋଗ ନୈବେଦ୍ୟ କରାଯିବାର ପରମ୍ପରା ରହିଛି। କିନ୍ତୁ ଗୌରବିହାରରେ ଷ୍ଟେନ୍ଲେସ୍ ଷ୍ଟିଲ୍ ବା ଲୌହ ପାତ୍ର ଏବଂ ଆଲୁମିନିୟମ୍ ପାତ୍ରର ବହୁଳ ବ୍ୟବହାର ଆମ ସଂସ୍କୃତି ସମ୍ପର୍କରେ ସଠିକ୍ ବାର୍ତ୍ତା ପ୍ରଦାନ କରୁନାହିଁ ଓ ଏହାକୁ ସୁଧାରିବାର ଆବଶ୍ୟକତା ରହିଥିବା ସେମାନେ ମତ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ନିଜର ମତ ପ୍ରଦାନ କରି ଓଡ଼ିଶା ଐତିହ୍ୟ ସଂରକ୍ଷଣ ପରିଷଦର ସମ୍ପାଦକ ଦେବୀ ପ୍ରସନ୍ନ ନନ୍ଦ କୁହନ୍ତି, ଗୌରବିହାର ଯାହାକୁ ମାତା ମଠ କୁହାଯାଉଛି
ସେଇଟା ଗୋଟେ ଦର୍ଶନୀୟ ସ୍ଥାନ ଏବେ ହେଇଛି। ପାଞ୍ଚ ସାତ ବର୍ଷ ତଳେ ସେଇଟା ଏଇ ଯେଉଁ ଆମର ବ୍ୟଞ୍ଜନ ଦ୍ୱାଦଶୀ କାର୍ଯ୍ୟକ୍ରମ ସେଠି ଆରମ୍ଭ ହେଇଥିଲା। ପ୍ରଥମ ବର୍ଷ ମୋତେ ଶହେ କେତେଟା ଆଇଟମ୍ ସେମାନେ ଭୋଗ ଲଗେଇଥିଲେ, ତାପରେ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ଏ ବର୍ଷ ପାଞ୍ଚଶହ ପଚାଶରୁ ଉର୍ଦ୍ଧ ଭୋଗ ପ୍ରସ୍ତୁତ କରାଯାଇଛି, ଅର୍ପଣ କରାଯାଇଛି। କିନ୍ତୁ ଦୁଃଖର କଥା ହେଉଛି ଭୋଗ ଯେଉଁ ବାସନମାନଙ୍କରେ ବଢ଼ାଯାଇଛି ତାହା ଆମର ସଂସ୍କୃତିର ବିରୋଧାଭାସ କହିଲେ ଠିକ୍ ହେବ। କାହିଁକିନା ଆମର ଭୋଗ ପରମ୍ପରା ପୂଜା ପରମ୍ପରାରେ ଏସବୁ ଆଲୁମିନିୟମ ଷ୍ଟିଲ୍ ବାସନରେ ଭୋଗ ବାଢ଼ିବାର ପରମ୍ପରା ନାହିଁ, ତେଣୁ ସେଇଟା ଗୋଟେ ଖାଦ୍ୟ ପ୍ରଦର୍ଶନୀ ଭଳିଆ ଲାଗୁଛି। ଭୋଗ କ'ଣ କହିଲେ ଏମିତି ବଢ଼ାଯାଏ ନାହିଁ, ହୁଏତ ରୂପା ହଉ ବା ପିତ୍ତଳ ହଉ ବା ତମ୍ବା ପାତ୍ର ହଉ ବା କିଛି ନ ମିଳିଲେ କଦଳୀ ପତ୍ର ସବୁଠୁ ଭଲ, ବିଭିନ୍ନ ପ୍ରକାର ପତ୍ର ବି ବ୍ୟବହାର କରାଯାଇପାରିବ। ଏତେ ବାସନ ଦେଖେଇକିରି ଗୋଟେ ପ୍ରଦର୍ଶନୀ କରିବାର କାହିଁ ସେଇଟା ଠିକ୍ ଲାଗିଲା। ସେଇଥିପାଇଁ ମୁଁ ଭାବୁଛି ଏଇଟା ତାଙ୍କୁ ସୁବଳ ମହାରାଜଙ୍କୁ ଏ ପରାମର୍ଶଟି ଦେଲେ ଭଲ ହୁଅନ୍ତା। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ସ୍ଥିତ ପ୍ରଖ୍ୟାତ ଶୈବପୀଠ ବାବା ବାଲି କପିଳେଶ୍ୱରଙ୍କ ମନ୍ଦିରର ନିକଟବର୍ତ୍ତୀ ତାରାକୋର ଗ୍ରାମରେ ସ୍ଥାପିତ ଆବାସିକ ଆଶ୍ରମ ବିଦ୍ୟାଳୟ ବିଶ୍ୱ ବୈକୁଣ୍ଠ ଶାନ୍ତ ଶିକ୍ଷାଶ୍ରମରେ ସୋମବାର ଦିନ ପୁରୀ ରୋଟାରୀ କ୍ଲବ, ପୁରୀ ଜିଲ୍ଲା ବିଶ୍ୱକର୍ମା ମହାସଭା, ଇନ୍ଫୋସିସ୍ ଫାଉଣ୍ଡେସନ, ସ୍ୱସ୍ତିକ ଚାରିଟେବୁଲ ଟ୍ରଷ୍ଟ ଏବଂ ଇଷ୍ଟ କୋଷ୍ଟ ରେଲୱେ ଇଞ୍ଜିନିୟର୍ସ ଗ୍ରୁପ୍ ପକ୍ଷରୁ ବିଦ୍ୟାଳୟ ପ୍ରତିଷ୍ଠା ଦିବସ ଅବସରରେ ସମର୍ପଣ ସମାବେଶ ଆୟୋଜିତ ହୋଇଯାଇଛି। ଆଶ୍ରମର ପ୍ରତିଷ୍ଠାତା ଶାନ୍ତନୁ ବାବାଙ୍କ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ସତ୍କାର କରାଯାଇଥିଲା। ପୁରୀ ରୋଟାରୀ କ୍ଲବର ସଭାପତି ରବିନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଅମ୍ବିକା ପ୍ରସାଦ ଦାସ, ସୟେନ୍ଦ୍ର ବେହେରା, କୃଷ୍ଣପ୍ରିୟ ଆଚାର୍ଯ୍ୟ, ପ୍ରାକ୍ତନ ସଭାପତି ମାୟାଧର ମହାରଣା ଓ ଗୋକୁଳାନନ୍ଦ ପଟ୍ଟନାୟକ ଏବଂ ପୁରୀ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ସ୍ୱାଗତିକା ରାଉତରାୟଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଏହି ଅବସରରେ ଆଶ୍ରମର ସମସ୍ତ ଅନ୍ତେବାସୀଙ୍କୁ କ୍ଲବ ପକ୍ଷରୁ ପ୍ରସାଦ ସେବନରେ ଆପ୍ୟାୟିତ କରାଯାଇଥିଲା। ମଙ୍ଗଳବାରଠାରୁ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ଖସିବ, ହାଲୁକା ଶୀତ ଅନୁଭୂତ ହେବ। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ଗତ 2 ଦିନ ହେବ ଶୀତର ପ୍ରକୋପ ସାମାନ୍ୟ କମିଛି, ମାତ୍ର ରାତିର ପାରଦ ବଢ଼ିଛି। ରବିବାର ରାତିରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବର୍ତ୍ତମାନ ଥଣ୍ଡା କମ୍ ରହିଛି, ହାଲୁକା ଶୀତ ଅନୁଭୂତ ହୋଇପାରେ। 2-3 ଦିନ ଭିତରେ ଅତି ବେଶୀରେ 1-1.5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ ଓ 4-5 ଦିନ ପରେ ଶୀତ ବଢ଼ିପାରେ, ତେବେ ବର୍ତ୍ତମାନ କୁହୁଡ଼ି ରହିବ। ବୁଧବାର ସକାଳେ ପୁରୀରେ ଘନ କୁହୁଡ଼ି ହୋଇପାରେ। ରାତିରେ ଯାଉଥିବା ଯାନବାହନ ଚାଳକମାନେ ସେହି ସମୟରେ ନଯିବା ବା ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ନିମନ୍ତେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନୂତନ ଟ୍ରାଫିକ୍ କଟକଣା ଏବଂ ମୋଟରଯାନ ଆଇନକୁ ଲାଗୁ କରିବା ନିମନ୍ତେ ରାଜ୍ୟସାରା ତନାଘନା ଚାଲିଛି। ପୁରୀରେ କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ସହରର ପ୍ରମୁଖ ଟ୍ରାଫିକ୍ ଛକରେ ପଥଚାରୀମାନେ ରାସ୍ତା ଅତିକ୍ରମ କରିବା ନିମନ୍ତେ ପୁଲିସ୍ ରାସ୍ତା ଉପରେ ଟାଣିଛି ଜେବ୍ରା ମାର୍କ। ଯାନବାହନ ଯାତାୟତ ବନ୍ଦ ଥିବା ସମୟରେ ପଥଚାରୀମାନେ ସୁରକ୍ଷିତ ଭାବେ ଏହି ଜେବ୍ରା ମାର୍କ ଦେଇ ରାସ୍ତା ଅତିକ୍ରମ କରିବା ଟ୍ରାଫିକ୍ ରୁଲ୍ରେ ନିୟମ ରହିଛି, କିନ୍ତୁ ଏହି ନିୟମକୁ ପୁରୀର ବଡ଼ଡାକ୍ତରଖାନା ଛକରେ ଅନୁପାଳନ କରାଯାଉନାହିଁ। ଏହି ଜେବ୍ରା ମାର୍କ ପୂର୍ବରୁ ଟଣାଯାଇଥିବା ଧଳା ଲାଇନ ବାହାରେ ସମସ୍ତେ ଯାନବାହନ ଅଟକିବ ବୋଲି ନିୟମ ରହିଛି, ମାତ୍ର ଏଠାରେ ପରିଲକ୍ଷିତ ହେଉଛି କାଣ୍ଡ ଜ୍ଞାନର ଅଭାବ। ଜେବ୍ରା ମାର୍କ ତ ରହିଛି, ବ୍ୟାରିକେଡ୍ ପକାଯାଇ ସେହି ଜେବ୍ରା ମାର୍କକୁ ବନ୍ଦ ମଧ୍ୟ କରିଦିଆଯାଇଛି। ଯଦି ଜାଣି ନପାରି କେହି ପଥଚାରୀ ଜେବ୍ରା ମାର୍କରେ ରାସ୍ତା ଟପିବାର ଉଦ୍ୟମ କରିବ ତେବେ ସେ ହଇରାଣ ହେବା ତ ନିଶ୍ଚିତ, ଦୁର୍ଘଟଣାଗ୍ରସ୍ତ ହେବାର ମଧ୍ୟ ଆଶଙ୍କା ରହିଛି। ଏହି ତ୍ରୁଟିର ତୁରନ୍ତ ପ୍ରତିକାର କରାଯିବା ନିମନ୍ତେ ଦାବି ହେଉଛି। ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ
पर्यटक मानक आकर्षित कर। पुरी म्युनिसिपालिटी आवर्जना संग्रह कार्यक्रम सहरवासी सहयोग कामना करुछि। आसंतु आमे मिलीमिशी श्री जगन्नाथ धाम को स्वच्छ कर गर्वित होबा। जय जगन्नाथ। निवेदक कार्यनिर्वाही अधिकारी पुरी म्युनिसिपालिटी। आजि पई एतिकि। आजिर एही कार्यक्रमटि किपरि लागिला मतामत सह निश्चय जणाइबे। पुणि देखाबो आसंता काली ठीक एही समय रे एही चैनल रे आपणक प्रिय कार्यक्रम दृष्टि रे यूट्यूब माध्यम रे दृष्टि एबे आपणक मोबाइल रे सब्सक्राइब करबे निश्चित। धन्यवाद। नमस्कार।